ସାଙ୍ଗ ଦୁଇ ଜଣଙ୍କୁ ଫୋନ୍ କରିଦେଲେ, କିନ୍ତୁ ସାଙ୍ଗମାନେ ଆସିଲେ ବଞ୍ଚିବା ବଦଳରେ ଗାଁ ଲୋକଙ୍କ ସହିତ ମିଶିକି ଉସ୍କେଇକି କୁଆଡ଼େ ମାଡ଼ ମାରିଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଖବର ଆସୁଛି। ଏଠି ସାଙ୍ଗମାନେ ବି କିଛି ନୁହଁ, ସାଙ୍ଗମାନେ ବି ଶତ୍ରୁ ସାଜି ପାରନ୍ତି, କାହିଁକିନା ସାଙ୍ଗମାନେ କେବେ ଗୋଟେ ସାଙ୍ଗର ଉନ୍ନତି ହିଁ ଦେଖିପାରେନି। ସବୁ ସାଙ୍ଗ ନୁହଁ, ଏମିତି ସାଙ୍ଗ ଅଛନ୍ତି ଯେମିତି ଆମର କୃଷ୍ଣ ସୁଦାମ ଭଳିଆ ସାଙ୍ଗ ଅଛନ୍ତି। ଗୋଟେ ସାଙ୍ଗ ତାଙ୍କ ମା କୋଳ ପାଖରେ ବସି ବାଡ଼ି ଦେଉଥିଲା କି ମୁଁ ପଢ଼ିଛି, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ପିଲାଦିନେ ପାଠ ପଢ଼ିଆ ହେଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଯାହାକୁ ବି ଓମ୍ ଫୋନ୍ କରି ଡାକିଥିଲେ, ଯେଉଁ ସାଙ୍ଗ ଦୁଇ ଜଣ ଆସିଥିଲେ ତାକୁ ମାରିଲେ। କଥା ନାହିଁ, ରକ୍ଷକ ଭକ୍ଷକ ସାଜିଥିଲା ତ ରକ୍ଷକ ଡାକିଥିଲେ ତାଙ୍କର ବି। ଯେତେବେଳେ ଆପଣ ନୋଟିସ୍ କରିଥିବେ ଆଉ ଗୋଟେ କଥା, ଯେତେ ବାଡ଼ଉଥିଲେ ତାକୁ ସେ ନନ୍ଦୀ ବଞ୍ଚା ନନ୍ଦୀ ବଞ୍ଚା କହୁଥିଲେ, ତ ସେ ନନ୍ଦୀ ଜଣକ ପାଇଁ କିଏ ଫୋନ୍ ସାମ୍ନାକୁ ଆସିନାହାନ୍ତି। ସେ ନନ୍ଦୀ ସେ ରଞ୍ଜିତ ନା ନା ସେ ନନ୍ଦୀ ଓମ୍ଙ୍କ ନା ନନ୍ଦୀ ନା ଆଉ କିଏ ତା ଭିତରେ ନନ୍ଦୀ ଅଛି। ତାପରେ ସେ ଖସି ଯିବାକୁ ଚେଷ୍ଟା କରିଥିଲେ, ମୁଁ ତାଙ୍କ ବାଇକର ଚାବିଟା ରଖିଦେଲି। ଘାଟରେ ଝିଅମାନେ ଚାଲିପାରିବେନି, ଆଉ ଝିଅମାନେ କଲେଜ ଯାଇପାରିବେନି, ସ୍କୁଲ ଯାଇପାରିବେନି। ଯେମିତି କହୁଛି ମୁଁ ସେଠି ଯଦି ନଥାନ୍ତି, ମାନେ ସେ କଣ୍ଟା ହେଇଯାଇଥାନ୍ତା। ଆଜିକାଲି ଝିଅ ବୋଉମାନେ ପଦାକୁ ବାହାରି ପାରିନଥାନ୍ତେ, ଆଉ କେମିତି ବାଟ ଚାଲିଥାନ୍ତେ, କେମିତି କଲେଜ ଯାଇଥାନ୍ତେ, କେମିତି ବଜାର ଯାଇଥାନ୍ତେ। ଆର ଶଳାଟି ଭାରି ଚିନ୍ତା, ସବୁ ଝିଅ ବୋଉଙ୍କର ଇଏ ଠିକା ନେଇଛି। ଆଉ ଯଦି କେଉଁଠି କିଏ ଲାଇନ୍ ମାରିଲେ ଆକୁ ଶଳାଟି ଡାକିବ, ତୁ ଶଳାଟି ଫୋନ୍ ନମ୍ବରଟା ଦେଉନୁ, ତୋତେ ଡାକିବେ ଫୋନ୍ କରିକି। ସବୁ ଝିଅ ବୋଉମାନେ କେମିତି ଯିବେ? ଏରୋପ୍ଲେନ୍ରେ ଯିବେ, ଖାଇଯାଉନି। ମାଡ଼ି ବସି କିସ୍ କରିପାରିଲା, ତା ପ୍ୟାଣ୍ଟ ଚିରି ପକେଇଲା, ତାକୁ ବାଡ଼େଇ ଦେଲା, ତା ମୁଣ୍ଡ କୁଆଡ଼େ କଂକ୍ରିଟରେ ମାଡ଼ ହେଇଗଲା। ଗୋଟେ କଥା ଉଠିଥିଲା କି ଯେ ସେ ଝିଅର ମୁଣ୍ଡକୁ କୁଆଡ଼େ ସୌମ୍ୟ ଧରିକି କଂକ୍ରିଟରେ ବାଡ଼େଇ ଦେଇଥିଲା। ସିଏ ଯେଉଁ ଭଳିଆ ବଡି ବିଲ୍ଡର ପିଲା, ସିଏ ଯଦି ତା ମୁଣ୍ଡକୁ କଂକ୍ରିଟରେ ବାଡ଼େଇଥାନ୍ତା, ସିଏ ବଞ୍ଚିଥାନ୍ତା ସେ ଝିଅ? ତା ଯେଉଁ ବଳଷ୍ଟିଆ ଲୋକ, ସେ ତ ଗୋଟେ ମାଡ଼ରେ ତଳେ ପଡ଼ିଯାଇଥାନ୍ତା, ମରିଯାଇଥାନ୍ତେ। କିନ୍ତୁ ଏ ବିରଞ୍ଜି ପରମ ଗାଞ୍ଚାଳିକା ଲୋକଟା। ଆଜ୍ଞା ଆପଣମାନେ ଟିକେ ଶୁଣନ୍ତୁ। ମୁଁ ଜଷ୍ଟ 200 ମିଟର ଖଣ୍ଡେ ଯାଇଛି, ସାଉଣ୍ଡ ଶୁଭିଲା, ମୁଁ ଆସିକି ବୁଲେଇକି ଗାଡ଼ି ଦେଖିଲା ବେଳକୁ ତାକୁ କୁଆଡ଼େ 200 ମିଟର ସେ ପଳେଇ ଯାଇଥିଲା, ତାକୁ କୁଆଡ଼େ ଶୁଭା ହେଲା। ମାନେ ଭାବୁ ପାରୁଥିବେ ସେ ନାଟର ଗୋବର୍ଦ୍ଧନ ସହିତ ସେ ଗୋଟେ ପରମ ଠେକୁଆ ମଧ୍ୟ, କାହିଁକିନା ଠେକୁଆ ଯିଏ ତାକୁ ଦୂର ଦୂର ମାନେ ସ୍ୱରଟା ଶୁଗାଯାଏ, ତ ତାକୁ ଶୁଗାଗଲା, ସେ ଦୌଡ଼ି ସାଙ୍ଗେ ସାଙ୍ଗେ ଚାଲି ଆଇଲା। ଯନ୍ତ୍ରର ମୂଳ ମଞ୍ଜି ହେଉଛି ଏଇ। ତାଙ୍କ ଘର ଲୋକ, ତାଙ୍କ ମା ମଧ୍ୟ କହୁଛନ୍ତି ସେଇ ବିରଞ୍ଜି ହେଉଛି ଅସଲ, ସେଇ ଚାବି ରକ୍ଷା ଦ୍ୱାରା ହିଁ ମୋ ପୁଅ ଆଜି ଚାଲିଯାଇଛି, ଆଉ ତାର ହିଁ ଏ ମର୍ଡ଼ର ପଛରେ ହାତ ଅଛି। ଆଉ ସିଏ ଯେମିତି କହୁଛି ଦେଖନ୍ତୁ, ମାନେ ମିଡ଼ିଆଙ୍କ ଆଗରେ ଖାତିର ଦେଖେଇ ତାକୁ ମାଡ଼ି ବସିଲା, ତାକୁ ଲିପ୍ କିସ୍ କରିଦେଲା। ସିଏ କହୁଛି ମୁଁ ଯଦି ନଥାନ୍ତି ସେଠି କ'ଣ କ'ଣ ହେଇଯାଇଥାନ୍ତା, କିଛି କହି ହେଇନଥାନ୍ତା। ମାନେ ତୁ ସେଠି ସବୁ ଗେଣ୍ଡୁ ନଉଟଉଥିଲୁ ଆସିକି। ଆଉ ସେ ଶଳାକୁ ଏପର୍ଯ୍ୟନ୍ତ କେହି ଧରି ପାରୁନାହାନ୍ତି। ଠେକୁଆ କେଉଁଠି ଲୁଚିଛି ତାର ପତ୍ତା ନାହିଁ, କାହିଁକିନା ସେ ଏମିତି ଗୋଟେ ଜନ୍ତୁ, ଏମିତି ଗୋଟେ ମହିଷୀ ମଣିଷ। ସିଏ ମହିଷୀ ମହିଳା କୁହନ୍ତି, କିନ୍ତୁ ସେ ଗୋଟେ ଏମିତି ମହିଷୀ ମଣିଷ କି ଘୁଷୁରୀ କେଉଁ ଗାତ ଭିତରେ ପଡ଼ିଛି କି କେଉଁ ବଣ ଭିତରେ ପଡ଼ିଛି, ଆଜି ଯାଙ୍କେ ତାର ଧରାଛୁଆଁ ନାହିଁ। ଅସଲ ନାଟର ଗୋବର୍ଦ୍ଧନର ଠେକୁଆ, ଯାହାକୁ କ୍ରାଇମ୍ ବ୍ରାଞ୍ଚ ବାଲା ବି ଆଜି ଯାଙ୍କେ ଧରିପାରୁନାହାନ୍ତି, ପୋଲିସ ଧରିପାରୁନି, ତ କୁକୁର ଲଗେଇଦିଅ ତା ପଛରେ। ସେ ଶଳା ବିରଞ୍ଜି ପଛରେ କୁକୁର ଲଗେଇଦିଅ, କୁକୁର ଶୁଙ୍ଘି ଶୁଙ୍ଘି ବାହାର କରିବ ସେ କେଉଁଠି ଅଛି। ଆପଣ କେଉଁଠି ଲୁଚିଛନ୍ତି ଶୀଘ୍ର ସାମ୍ନାକୁ ଚାଲି ଆସନ୍ତୁ, କାହିଁକିନା ଝିଅ ପିଲାମାନେ ଆଉ ପଦାକୁ ବାହାରି ପାରୁନାହାନ୍ତି। ତମେ ଆସିଲେ ସିକ୍ୟୁରିଟି ହେବ ନା, ତମ ପାଇଁ ଝିଅ ବୋଉମାନେ ପଦାକୁ ବାହାରିବେ। ତମେ ସୁରକ୍ଷା ଦେଉଛ, ତମେ ଗାଁ ଲୋକକୁ ଉସ୍କେଇକି ମାଡ଼ ମାରି ମାରିଦେଉଛ ଜୀବନରୁ, ତ ତମେ ନିହାତି ଆସ ସାମ୍ନାକୁ। ଯେଉଁଠି ବି ଲୁଚିଛ ତୁରନ୍ତ ଆସି ଦେଖାଦିଅ। ମୋ ଉପରେ ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ଯେ କ୍ରାଇମବ୍ରାଞ୍ଚ ଯେଉଁ ଓମ୍କୁ ନେଇ ଯେଉଁ ପ୍ରଶ୍ନ ପଚାରିଥିଲେ 230 ନା 130ଟି କୋଶ୍ଚିନ୍ କି 230ଟି ଠିକ୍ ସେ ମନେ ନାହିଁ, ଯେତିକି ବି କୋଶ୍ଚିନ୍ ପଚାରିଥିଲେ ପଲିଗ୍ରାମ ରିପୋର୍ଟରୁ ଆସୁଛି ଯେ ସେଥିରୁ ଅଧାରୁ ଅଧା ମିଛ। ତ ଏଠି ତାଙ୍କ ମାଆଙ୍କ କହିବା କଥା କି ଓମ୍ର ଫୋନ୍କୁ ଯାଞ୍ଚ କରାଯାଉ। ସିଏ ପ୍ରଥମେ ସେ ଯେଉଁ ଘଟଣା ପାଖରେ ଥିଲା, ପୋଲିସ ତାକୁ ପଚରା ଉଚରା କରୁଥିଲା, ଲେଖାପଢ଼ି କରୁଥିଲା, କିନ୍ତୁ ସେ ତାଙ୍କ ଘର ଲୋକକୁ ଇନଫର୍ମ କରିନଥିଲା କାହିଁକି ଯେ ତୁମ ପୁଅକୁ ଏଠି ବାଡ଼ଉଛନ୍ତି, ତୁମ ପୁଅକୁ ଏଠି ମାରୁଛନ୍ତି, ତୁମେ ଶୀଘ୍ର ଆସ। ସେ ପ୍ରଥମ କଲ୍ ତାର କେଉଁଠିକି ଯାଇଥିଲା? ବର୍ତ୍ତମାନ ଓମ୍ର ଫୋନ୍କୁ ମାନେ ତଦାରଖ ଚାଲିଛି। ଦୁଇ ଜଣଙ୍କୁ ଫୋନ୍ କରିଦେଲେ, କିନ୍ତୁ ସାଙ୍ଗମାନେ ଆସିଲେ ବଞ୍ଚିବା ବଦଳରେ ଗାଁ ଲୋକଙ୍କ ସହିତ ମିଶିକି ଉସ୍କେଇକି କୁଆଡ଼େ ମାଡ଼ ମାରିଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଖବର ଆସୁଛି। ତ ଏଠି କହିପାରିବା ଆଜ୍ଞା ସାଙ୍ଗ ବି ଶତ୍ରୁ ହେଇପାରେ, କିନ୍ତୁ ସାମ୍ନାକୁ ସ୍ପଷ୍ଟ ଭାବେ ଆସିନି। ଯାହା ବି ଆସୁଛି ମାନେ ଗୋଟେ ସନ୍ଦେହଜନକ ଭାବେ ଆସୁଛି, କିନ୍ତୁ କ୍ରାଇମବ୍ରାଞ୍ଚ ତାଙ୍କ କାମ କରୁଛନ୍ତି। ନିଶ୍ଚିନ୍ତ ଦିନେ ନା ଦିନେ କିଏ ପ୍ରକୃତରେ ଦୋଷୀ, ଏଇଟା ଜାଣିଶୁଣି ମାରିଛନ୍ତି ନା ଏଇଟା ପ୍ଲାନିଂ କରି ମାରିଛନ୍ତି, ନା ସେ ଝିଅ ଦୁଇଟାକୁ ପ୍ରକୃତରେ ସେ ଅସଦାଚରଣ କରିଛନ୍ତି ବୋଲି ଗାଁ ଲୋକ ମାରିଛ। ଆଜିକାଲି କାହାକୁ ଭରସା ନାହିଁ। ଦାଦା ପୁତୁରାକୁ ହାଣି ଦେଉଛି, ବାପ ପୁଅକୁ ହାଣି ଦେଉଛି, ମା ପୁଅକୁ ମାରି ଦେଉଛି। ତ ଏଠି ସାଙ୍ଗମାନେ କ'ଣ? ସାଙ୍ଗମାନେ ବି କିଛି ନୁହଁ ଏଠି, ସାଙ୍ଗମାନେ ବି କିଛି ନୁହଁ। ସାଙ୍ଗମାନେ ବି ଶତ୍ରୁ ସାଜି ପାରନ୍ତି, କାହିଁକିନା ସାଙ୍ଗମାନେ କେବେ ଗୋଟେ ସାଙ୍ଗର ଉନ୍ନତି ହିଁ ଦେଖିପାରେନି। ସବୁ ସାଙ୍ଗ ନୁହଁ, ଏମିତି ସାଙ୍ଗ ଅଛନ୍ତି ଯେମିତି ଆମର କୃଷ୍ଣ ସୁଦାମ ଭଳିଆ ସାଙ୍ଗ ଅଛନ୍ତି। ଗୋଟେ ସାଙ୍ଗ ତାଙ୍କ ମା କୋଳ ପାଖରେ ବସି ବାଡ଼ି ଦେଉଥିଲା କି ମୁଁ ପଢ଼ିଛି, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ତ ତାଙ୍କ ସାଙ୍ଗ ବର୍ତ୍ତମାନ ତାଙ୍କ ପାଇଁ ଲଢ଼ୁଛନ୍ତି, ତାଙ୍କ ପାଇଁ ସୋସିଆଲ ମିଡ଼ିଆରେ ବାଇଟ୍ ଦେଉଛନ୍ତି। ତ ତାଙ୍କ ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି, ତାଙ୍କ ମା କହିବା କଥା। କିନ୍ତୁ ତାଙ୍କ ମାଆଙ୍କ ପାଖରେ ରହୁଛନ୍ତି, ତାଙ୍କ ମା ଦୁଃଖ ବୁଝୁଛନ୍ତି, ଦୁଃଖ ମାନେ କହୁଛନ୍ତି ମୁଁ ତୋର ପୁଅ। ଏମିତି ସାଙ୍ଗ ଆଜ୍ଞା ଦୁନିଆରେ କେଉଁଠି ଦେଖିନି ଯେ ନିଜ ଜୀବନକୁ ବି ବିପଦ। ଆଉ କେଉଁ ସାଙ୍ଗ ହେଇଦେଲେ ମୁଁ କାହିଁ ଯିବି ମ, ମୁଁ ଏଇନା ଯିବି ସେଠି ମୋତେ ଏଇନା କେବେ ସନ୍ଦେହ କରିବେ, ମୁଁ ଏଇନା ଇଏ କରିବି, ମୋର କିଏ ସେ ଝାମେଲାରେ ପଶିବ। କିନ୍ତୁ ସାଙ୍ଗ ଦେଖନ୍ତୁ କେତେ ମାନେ ଘନିଷ୍ଠ, ତାକୁ ହିଁ କୁହାଯାଏ ସାଙ୍ଗ। ଏ ସାଙ୍ଗ ଯେଉଁ ମିଶିକି ମାରିଲେ, ମାରିଲେ କି ନାହିଁ ସେଟା କହି ହେଉନି।